ଇତିହାସ ରଚିଲେ ବକ୍ସର ଲଭଲିନା ସେମିଫାଇନାଲରେ ପହଞ୍ଚି ଭାରତ ପାଇଁ ଆଉ ଏକ ପଦକ କଲେ ପକ୍କା। ତୀରନ୍ଦାଜିର କ୍ୱାର୍ଟର ଫାଇନାଲରେ ପ୍ରଥମ ଭାରତୀୟ ଭାବରେ ପହଞ୍ଚିଲେ ଦୀପିକା। ସେପଟେ ଟ୍ରାକ୍ରେ ନିରାଶ କଲେ ଦୂତି, ହିଟ୍ସରେ ସପ୍ତମ ସ୍ଥାନ ରହିଲେ। ରାଜ୍ୟରେ ପୁଣି 66 ଜୀବନ ନେଲା କରୋନା। ସୁନ୍ଦରଗଡ଼ରୁ ସର୍ବାଧିକ 11 ମୃତ୍ୟୁ, ସେପଟେ 24 ଘଣ୍ଟାରେ 1558 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ 479, କଟକରୁ 241 ଆକ୍ରାନ୍ତ। ଆଜିଠୁ ରାଜ୍ୟରେ ଅଫ୍ଲାଇନ୍ ମାଟ୍ରିକ୍ ପରୀକ୍ଷା ଆରମ୍ଭ। 504 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 15151 ଜଣ ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ପୂର୍ବରୁ ଥର୍ମାଲ ସ୍କାନିଂ, ଶିକ୍ଷକମାନଙ୍କର ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ଆଶୀର୍ବାଦ ଯୋଜନାର ଲାଭ ପାଉନାହାନ୍ତି 79 ଶିଶୁ। କରୋନା କାଳରେ ତଥ୍ୟ ସଂଗ୍ରହ ହେଉନଥିବା ଅଭିଯୋଗ। ଗଞ୍ଜାମରେ 2066 ଜଣ ଶିଶୁ ଯୋଜନାରେ ସାମିଲ ହେବା ଅପେକ୍ଷାରେ। ଏଥିପାଇଁ ସରକାରୀ ଅର୍ଥ ହରିଲୁଟ୍, ଭାଙ୍ଗିକି ପୁଣି କରୁଛନ୍ତି ତିଆରି। ଠିକ୍ ଥିବା ଚଟାଣକୁ ଭାଙ୍ଗି ପୁଣି କାମ କରୁଛି ପୂର୍ତ୍ତ ବିଭାଗ। ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ସଙ୍ଗୀନ ଅଭିଯୋଗ। ଏବଂ ନୟାଗଡ଼ର ଦୁଇ ମାଉଣ୍ଟେନ୍ ମ୍ୟାନ୍ ହରି ଓ କୃଷ୍ଣ ବେହେରା ପାହାଡ଼ କାଟି ତିଆରି କଲେ 3 କିଲୋମିଟର ରାସ୍ତା। 20 ବର୍ଷର କଠିନ ପରିଶ୍ରମ ପରେ ମିଳିଲା ସଫଳତା।